ମହାଭାରତର ଯୁଦ୍ଧ ଅବ୍ୟବହିତ ପୂର୍ବରୁ ଶକୁନି ପରାମର୍ଶ ଦେଲା, କହିଲା ଆଚ୍ଛା ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଦୂତ କରିକି ପଠାଇ ଦେଇଥିଲେ କୃଷ୍ଣଙ୍କୁ, ତେଣୁକରି ତୁମର ମଧ୍ୟ କର୍ତ୍ତବ୍ୟ, ତୁମେ ଜଣକୁ ଦୂତ କରିକି ଆଗ ପଠାଅ, ଦୂତ ଯାଇକି ସିଏ ତୁମ ସମ୍ବାଦଟା ଦେଉ। ତ ଉଲୁକ ବୋଲି ଯିଏ ଏ ଉଲୁକକୁ ଦୂତ କରି ଦୁର୍ଯ୍ୟୋଧନ ପଠାଇଥିଲା ପାଣ୍ଡବମାନଙ୍କ ପାଖକୁ। ଯୁଦ୍ଧ ପୂର୍ବରୁ ଉଲୁକ ଯାଇ ପାଣ୍ଡବମାନଙ୍କୁ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି ଯୁଧିଷ୍ଠିରଙ୍କର କ'ଣ କ'ଣ ଜିନିଷ ଦରକାର, ଏଇଆ ହେଲେ ଯୁଦ୍ଧ ହେବ ନାହିଁ, ଏସବୁ କଥା ଯାଇ କହିଥିଲା। କିନ୍ତୁ ଯୁଦ୍ଧ ପୂର୍ବରୁ ଯେତିକି କରିବା କଥା କରିଥିଲେ, କିନ୍ତୁ ଉଲୁକ ହିଁ ଦୂତ ହେଇକି ଯାଇଥିଲେ କୌରବ ପକ୍ଷରୁ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ଦୂତ ଭଗବାନ କୃଷ୍ଣ ହେଇଥିଲେ, କିନ୍ତୁ କୌରବମାନଙ୍କର ଦୂତ ଉଲୁକ ହିଁ ହେଇଥିଲେ, ଏହା ସତ୍ୟ। ମହାଭାରତର ଯୁଦ୍ଧ ଅବ୍ୟବହିତ ପୂର୍ବରୁ ଶକୁନି ପରାମର୍ଶ ଦେଲା, କହିଲା ଆଚ୍ଛା ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଦୂତ କରିକି ପଠାଇ ଦେଇଥିଲେ କୃଷ୍ଣଙ୍କୁ, ତେଣୁକରି ତୁମର ମଧ୍ୟ କର୍ତ୍ତବ୍ୟ, ତୁମେ ଜଣକୁ ଦୂତ କରିକି ଆଗ ପଠାଅ, ଦୂତ ଯାଇକି ସିଏ ତୁମ ସମ୍ବାଦଟା ଦେଉ। ତ ଉଲୁକ ବୋଲି ଯିଏ ଏ ଉଲୁକକୁ ଦୂତ କରି ଦୁର୍ଯ୍ୟୋଧନ ପଠାଇଥିଲା ପାଣ୍ଡବମାନଙ୍କ ପାଖକୁ। ଯୁଦ୍ଧ ପୂର୍ବରୁ ଉଲୁକ ଯାଇ ପାଣ୍ଡବମାନଙ୍କୁ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି ଯୁଧିଷ୍ଠିରଙ୍କର କ'ଣ କ'ଣ ଜିନିଷ ଦରକାର, ଏଇଆ ହେଲେ ଯୁଦ୍ଧ ହେବ ନାହିଁ, ଏସବୁ କଥା ଯାଇ କହିଥିଲା। କିନ୍ତୁ ଯୁଦ୍ଧ ପୂର୍ବରୁ ଯେତିକି କରିବା କଥା କରିଥିଲେ, କିନ୍ତୁ ଉଲୁକ ହିଁ ଦୂତ ହେଇକି ଯାଇଥିଲେ କୌରବ ପକ୍ଷରୁ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ଦୂତ ଭଗବାନ କୃଷ୍ଣ ହେଇଥିଲେ, କିନ୍ତୁ କୌରବମାନଙ୍କର ଦୂତ ଉଲୁକ ହିଁ ହେଇଥିଲେ, ଏହା ସତ୍ୟ। ମହାଭାରତର ଯୁଦ୍ଧ ଅବ୍ୟବହିତ ପୂର୍ବରୁ ଶକୁନି ପରାମର୍ଶ ଦେଲା, କହିଲା ଆଚ୍ଛା ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଦୂତ କରିକି ପଠାଇ ଦେଇଥିଲେ କୃଷ୍ଣଙ୍କୁ, ତେଣୁକରି ତୁମର ମଧ୍ୟ କର୍ତ୍ତବ୍ୟ, ତୁମେ ଜଣକୁ ଦୂତ କରିକି ଆଗ ପଠାଅ, ଦୂତ ଯାଇକି ସିଏ ତୁମ ସମ୍ବାଦଟା ଦେଉ। ତ ଉଲୁକ ବୋଲି ଯିଏ ଏ ଉଲୁକକୁ ଦୂତ କରି ଦୁର୍ଯ୍ୟୋଧନ ପଠାଇଥିଲା ପାଣ୍ଡବମାନଙ୍କ ପାଖକୁ। ଯୁଦ୍ଧ ପୂର୍ବରୁ ଉଲୁକ ଯାଇ ପାଣ୍ଡବମାନଙ୍କୁ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି ଯୁଧିଷ୍ଠିରଙ୍କର କ'ଣ କ'ଣ ଜିନିଷ ଦରକାର, ଏଇଆ ହେଲେ ଯୁଦ୍ଧ ହେବ ନାହିଁ, ଏସବୁ କଥା ଯାଇ କହିଥିଲା। କିନ୍ତୁ ଯୁଦ୍ଧ ପୂର୍ବରୁ ଯେତିକି କରିବା କଥା କରିଥିଲେ, କିନ୍ତୁ ଉଲୁକ ହିଁ ଦୂତ ହେଇକି ଯାଇଥିଲେ କୌରବ ପକ୍ଷରୁ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ଦୂତ ଭଗବାନ କୃଷ୍ଣ ହେଇଥିଲେ, କିନ୍ତୁ କୌରବମାନଙ୍କର ଦୂତ ଉଲୁକ ହିଁ ହେଇଥିଲେ, ଏହା ସତ୍ୟ। ମହାଭାରତର ଯୁଦ୍ଧ ଅବ୍ୟବହିତ ପୂର୍ବରୁ ଶକୁନି ପରାମର୍ଶ ଦେଲା, କହିଲା ଆଚ୍ଛା ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଦୂତ କରିକି ପଠାଇ ଦେଇଥିଲେ କୃଷ୍ଣଙ୍କୁ, ତେଣୁକରି ତୁମର ମଧ୍ୟ କର୍ତ୍ତବ୍ୟ, ତୁମେ ଜଣକୁ ଦୂତ କରିକି ଆଗ ପଠାଅ, ଦୂତ ଯାଇକି ସିଏ ତୁମ ସମ୍ବାଦଟା ଦେଉ। ତ ଉଲୁକ ବୋଲି ଯିଏ ଏ ଉଲୁକକୁ ଦୂତ କରି ଦୁର୍ଯ୍ୟୋଧନ ପଠାଇଥିଲା ପାଣ୍ଡବମାନଙ୍କ ପାଖକୁ। ଯୁଦ୍ଧ ପୂର୍ବରୁ ଉଲୁକ ଯାଇ ପାଣ୍ଡବମାନଙ୍କୁ ଯୁଧିଷ୍ଠିରଙ୍କ ପାଖରେ ପହଞ୍ଚି ଯୁଧିଷ୍ଠିରଙ୍କର କ'ଣ କ'ଣ ଜିନିଷ ଦରକାର, ଏଇଆ ହେଲେ ଯୁଦ୍ଧ ହେବ ନାହିଁ, ଏସବୁ କଥା ଯାଇ କହିଥିଲା। କିନ୍ତୁ ଯୁଦ୍ଧ ପୂର୍ବରୁ ଯେତିକି କରିବା କଥା କରିଥିଲେ, କିନ୍ତୁ ଉଲୁକ ହିଁ ଦୂତ ହେଇକି ଯାଇଥିଲେ କୌରବ ପକ୍ଷରୁ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ଦୂତ ଭଗବାନ କୃଷ୍ଣ ହେଇଥିଲେ, କିନ୍ତୁ କୌରବମାନଙ୍କର ଦୂତ ଉଲୁକ ହିଁ ହେଇଥିଲେ, ଏହା ସତ୍ୟ।